असह्य तातिरु आश्वस्ति देला कालबैशाखी। ट्विन सिटी समेत राज्यर विभिन्न स्थानरे प्रबल वर्षा, वज्राघातरे तीन गुरुतर। पाणिपाग विभागर अनुमान, आजि ओ आसंता काली भी राज्यर किछि स्थानरे स्वल्परु मध्यम धरणर वर्षा। ଆଜି ଚଳିତ ବର୍ଷର ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡ଼ା ଏବଂ ମେକ୍ସିକୋର କିଛି ଅଞ୍ଚଳରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି ପ୍ରାୟ 9:12 ଆରମ୍ଭ ହୋଇ 2:22 ସରିବ ପରାଗ। ରାଜ୍ୟ ସମେତ ସାରା ଭାରତରେ ଦେଖାଯାଉନଥିବାରୁ ହେବନି ପାଳନ। ଶ୍ରୀଜୀଉଙ୍କଠାରେ ମଧ୍ୟ ହେବନି ସ୍ୱତନ୍ତ୍ର ରୀତିନୀତି। ପୁଅ ପାଇଁ ଦଳୀୟ ଅଡ଼ୁଆରେ ଛନ୍ଦି ହେବେ କି ସୁର? ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ଲାଗି ପ୍ରଚାର ପ୍ରସଙ୍ଗରେ ସୁରଙ୍କୁ ସୋକଜ ପଠାଇଲା ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି। 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ଘରକୁ ଘର ଡେଉଁଛି ନିଆଁ। କଟକ କିଶନନଗର ଥାନା ଓଡ଼କିମିରା ଗାଁରେ ଆଶ୍ଚର୍ଯ୍ୟ। ତିନି ଦିନ ହେଲାଣି ଘରେ ନିଆଁ ଲାଗିଯାଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ଭୟରେ ଆରମ୍ଭ ହେଲାଣି ପୂଜାର୍ଚ୍ଚନା। ନିଆଁରେ ପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ଆସବାବପତ୍ର। କାରଣ ଖୋଜି ବାହାର କରିବାକୁ ନିବେଦନ। ପାରଳାଖେମୁଣ୍ଡି ଅଞ୍ଚଳରୁ ବାଘଛାଲ ରାକେଟ୍ର ପର୍ଦ୍ଦାଫାସ କଲା ବନ ବିଭାଗ। 5 କଲରା ପତରିଆ ବାଘଛାଲ ସହ ବିପୁଳ ପରିମାଣର ବିରଳ ବଜ୍ରକାପ୍ତା କାତି ଏବଂ ଫିଜିଂ କ୍ୟାଟ୍ ଛାଲ ଜବତ। 7 ଅଭିଯୁକ୍ତ ଗିରଫ। ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ପର୍ଯ୍ୟଟନ ସହର ପୁରୀରେ ବଢ଼ୁଛି ମଶାଙ୍କ ଦୌରାତ୍ମ୍ୟ। ଦିନ ହେଉ ଅବା ରାତି ଶୁଆଇ ବସାଇ ଦେଉନାହାନ୍ତି। ପ୍ରତିକାର ପାଇଁ ତେଲ କିମ୍ବା ଧୂଆଁ ଦିଆଯାଉନଥିବା ଅଭିଯୋଗ। ଗାମ୍ବୁସିଆ ମାଛ ଭରସାରେ ପୌର ପ୍ରଶାସନ। ଗ୍ରୀଷ୍ମ ଆରମ୍ଭରୁ ବାଲେଶ୍ୱର ସହରରେ ପାନୀୟ ଜଳ ସମସ୍ୟା ଶୁଖିଲା ପଡ଼ିଛି। ସହରର ଅଧିକାଂଶ ଅମୃତଧାରା ପ୍ରକଳ୍ପ ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ସମସ୍ୟା ମାନିଲେ ପୌରାଧ୍ୟକ୍ଷା, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଏବଂ ଆଇପିଏଲ୍ରେ ଖାତା ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସ। ସେଫର୍ଡଙ୍କ ଦମଦାର ଇନିଂସ। 29 ରନ୍ରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ମ୍ୟାଚ୍ରେ ଗୁଜରାଟକୁ 33 ରନ୍ରେ ବାଦ୍ ଦେଲା ଲକ୍ଷ୍ନୌ। ଆଜି ସୁପର କିଙ୍ଗ୍ସ ନାଇଟ୍ ରାଇଡର୍ସ ମଧ୍ୟରେ ଲଢ଼େଇ।